ଡେଲି ପଖାଳ ଖାଉଛି ଏବେ। ଛାତ ଉପରେ ଖାଉଥିଲା ଆଉ ଖାଉନି। ବାବା ପଖାଳ ଖାଇକି ସ୍କୁଲ ଯିବୁ। ପଖାଳ ଖାଇକି ସ୍କୁଲ ଯାଉଛୁ। ଏପଟେ ଚୁଲି ଲାଗିଛି, ଏପଟେ ପଖାଳ ସବୁ ଖାଉଛନ୍ତି। ବାବା ଆଜି କ'ଣ ହେଇଛି ତରକାରୀ? କୋବି ମୁଢ଼ି ଖାଉଛି। ତେନ୍ତୁଳି ଆସିଥିଲା ବା ଗାଁରୁ। ବାପା ଡେଲି ପଖାଳ ଖାଉଛି। ଚୁଲି ଲଗେଇକି ପଖାଳ ଖାଉଛି। ଖାଉନୁ ବାବା କି ଗୋଟା ବେଳୁ ନେଇ ଆସିବା। ପଇସା ଆକାଉଣ୍ଟକୁ ପଠେଇ ଦେଇଛ ନା? କାହା କ'ଣ ମୁଁ ଟିକେ ଯୋଉ ପଇସାଟା ପଠେଇ ଦେଇଛ ନା? ପଠେଇ ଦିଅ ନା ଆକାଉଣ୍ଟ। ମୁଁ ତ ଏକ୍ସଟ୍ରା 1000 ଟଙ୍କା 4000 ଟଙ୍କା ଦେବ। ମୁଁ ଯୋଉ ବେଡ଼ସିଟ୍ ଗୋଟେ ଆଣିଲି। ବେଡ଼ସିଟ୍ ନାହିଁ ଆଉ କ'ଣ ଆଣିବି ଦେଖିବି ଆଉ। ପାଣି ମୁଣ୍ଡେ ବେଡ଼ସିଟ୍ ନାହିଁ, ବେଡ଼ସିଟ୍ ଗୋଟେ ଆଣିଲି।